ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ, ମୁଁ ସୂର୍ଯ୍ୟକାନ୍ତ ଜେନା। ଆଜି ଆମେ କଥା ହେବା ଆମ ଅବିଚଳିତ ମନର ବିଷୟବସ୍ତୁ ଉପରେ, ଯାହା କେବଳ ଅନୁଭବୀ ହିଁ ଜାଣେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜି ବି ମୋ ମନରେ ଅନେକ ଝଡ଼ ଉଠେ, ଆଉ ସେ ଝଡ଼ ବି ଠିକ୍ ଫାଇଲିନ୍ ହୁଡ଼ହୁଡ଼ ପରି ଆପେ ଆପେ ନିସ୍ତେଜ ହୋଇଯାଏ। ସେମିତି ମୋ ମନର ଝଡ଼ ବି ମୋ ମାନସିକ ସ୍ଥିତିକୁ ଧ୍ୱସ୍ତ ବିଧ୍ୱସ୍ତ କରି ସେମିତି ଶାନ୍ତ ପଡ଼ିଯାଏ। ସେ ଝଡ଼ ଆସେ ଆକସ୍ମିକ ଭାବରେ, ଆଉ ଏ ଝଡ଼ ବି ସେମିତି ଆସିଯାଏ। ହଁ, ଫରକ ଏତିକି, ସେ ଝଡ଼କୁ ସମସ୍ତେ ଦେଖନ୍ତି ଆଉ ଅନୁଭବ କରନ୍ତି, କିନ୍ତୁ ଏ ଝଡ଼ ତ କେବଳ ମୋର, ଆଉ ମୋତେ ହିଁ ସ୍ଥିତପ୍ରଜ୍ଞ ପରି ରହି ଏକାକୀ ଲଢ଼ିବାକୁ ପଡ଼େ। କିନ୍ତୁ ବାହାରଟା ମୋର ହିମାଳୟ ପରି ସ୍ଥିର ଓ ଶାନ୍ତ, ହେଲେ ଭିତରଟା କେଉଁ ଏକ ଉତ୍ତପ୍ତ ଲାଭା ପରି ଟକମକ ହେଇ ଫୁଟୁଥାଏ। ହଁ, ସେ ଝଡ଼ ହେଉଥାଏ ଜଳବାୟୁ ପରିବର୍ତ୍ତନର କାରଣ ପାଇଁ, ହେଲେ ଏ ଝଡ଼ର ତ ଅନେକ କାରଣ ଅଛି, ଯେମିତି ମୋ ପାରିପାର୍ଶ୍ୱିକ ପରିସ୍ଥିତି, ସମାଜରେ ଘଟୁଥିବା କିଛି ଘଟଣା ବା ଦୁର୍ଘଟଣା, ମୋର ସାମାଜିକ, ପାରିବାରିକ, ଆର୍ଥିକ, ପ୍ରେମ ବ୍ୟାପାର ବା ଏପରି ଅନେକ କାରଣର ସମାହାରରେ ଝଡ଼ ଉଠେ। ସେ ଝଡ଼ ପାଇଁ ତ ଅନେକ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଆଗେଇ ଆସନ୍ତି ସମ୍ଭାବ୍ୟ ଝଡ଼ର କ୍ଷୟକ୍ଷତି ଏବଂ ମୁକାବିଲା କରିବା ପାଇଁ। ହେଲେ ଏଠି ତ ଏ ଝଡ଼ କେବଳ ମୋର ଏକାନ୍ତ ବ୍ୟକ୍ତିଗତ, ନା ମୁଁ ପ୍ରକାଶ କରିପାରେ, ନା ମୋର ଜୁ ଥାଏ ପ୍ରକାଶ କରିବାରେ। ସେ ଝଡ଼ ଚାଲିଯିବା ପରେ ସମସ୍ତେ ଲାଗି ପଡ଼ନ୍ତି ଲାଭ କ୍ଷତିର ହିସାବରେ, ଆଉ ଏ ଝଡ଼ ପରେ ମୋ ମନରେ କେମିତି ଏକ ନୀରବତା ଛାଇଯାଏ, ଆଉ ସେ ନୀରବତାର ସାନ୍ନିଧ୍ୟ ମୋତେ ବେଶ ଭଲ ଲାଗେ। ମୁଁ ମନ ଭରି ତା'ର ସାନ୍ନିଧ୍ୟ ଉପଭୋଗ କରେ। ଏମିତି ଅନେକ ଝଡ଼ ଆସେ ଆଉ ଚାଲିଯାଏ। କିଛି ଝଡ଼ ମୋତେ ଦୃଢ଼ କରେ, ଆଉ କିଛି ଅସ୍ତବ୍ୟସ୍ତ କରେ, ଅନେକ କିଛି ଶିଖାଇ ଦେଇଯାଏ। ମୁଁ ମୋର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣେ, ଆଉ ଜିଇବାରେ କିଛି ନୂଆ ନୂଆ କାରଣ ମିଳିଯାଏ। ସମସ୍ତେ ଇଚ୍ଛା କରନ୍ତି ସେ ଝଡ଼ ନ ଆସୁ, କିନ୍ତୁ ମୁଁ ଚାହେଁ ଏ ଝଡ଼ ଆସୁ ଆଉ ମୋତେ ଏମିତି ନୂଆ ନୂଆ ଶିକ୍ଷା ଦେଇ ଚାଲି ଯାଉଥାଉ। ଜୟ ଜଗନ୍ନାଥ।